ମୁଁ ଜାଣିନି ସେ କୁଆଡ଼େ ଯାଇଛି। ମୁଁ ଜାଣିନି, କେଜାଣି ସେ କୁଆଡ଼େ ଯାଇଛି। ମୁଁ କାହିଁ ଯିବି, ମୁଁ କାହିଁ ଯିବି? ତୁ ଯାଉନୁ, ତୁ ଯା, ତୁ ଯା ଡାକିବୁ ଝିଅକୁ। କୁଆଡ଼େ ଯାଇଛୁ? କହ। ସେ ବୁଲିବାକୁ ଯାଇଛି, ସେ ବୁଲିବାକୁ ଯାଇଛି। ହୁଁ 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 ହୁଁ। ତୁ କାନ୍ଦେନି, ଗୁଡୁ ଆସିବ ହେଲା। ଗୁଡୁ, ତୁ କାନ୍ଦିଲେ ଆସିବ କି? ହଁ ଡାକେ, ଗୁଡୁ ଆ। ଗୁଡୁ ଆ। ମିଟୁ, କ'ଣ ଖାଇଲୁ? ଏ ମିଟୁ, ତୁ କ'ଣ ଖାଇଲୁ? କ'ଣ? ମିଟୁ ଆ, ମିଟୁ କ'ଣ ଖାଇବ? କ'ଣ? ମୁଁ ମିଟୁକୁ ଖୁଆଇପାରିବିନି। ମିଟୁକୁ ମୁଁ ଖୁଆଇବିନି। ମିଟୁ କାହିଁ, ମିଟୁ କାହିଁ, ମିଟୁ କାହିଁ? ମିଟୁ, तू चुप, तू चुप, तू चुप।